ଶୁଭ ସକାଳ ପିଲାମାନେ। ଆଜି ଆମେ ଦେଖିବା ସୁରଭି 2024ର ସୃଜନଶୀଳ ଲିଖନ। ବିଷୟ ହେଉଛି ଆମ ଲୋକକଳା ଆମ ଗୌରବ। ବର୍ଷାଣାମ୍ ଭାରତଃ ଶ୍ରେଷ୍ଠ ଦେଶାନାମ୍ ଉତ୍କଳ ଶ୍ରୁତ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏହି ଉକ୍ତିଟିରୁ ଜଣାପଡ଼େ ଯେ ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ଲୋକକଳା ପ୍ରକୃତରେ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଏକ ପ୍ରମାଣ ଏବଂ ଏହାକୁ ଏହାର ଗୌରବ ବୋଲି ବିବେଚନା କରାଯାଏ। ପୂର୍ବ ଭାରତରେ ଅବସ୍ଥିତ ଆମ ରାଜ୍ୟ ଏହାର ଜୀବନ୍ତ ତଥା ବିବିଧ ଲୋକକଳା ପରମ୍ପରା ପାଇଁ ଜଣାଶୁଣା। ଆମେ ସମସ୍ତେ ଏହାର ଇତିହାସ, ଆଧ୍ୟାତ୍ମିକତା ଏବଂ ଦୈନନ୍ଦିନ ଜୀବନ ସହିତ ଗଭୀର ଭାବରେ ଜଡ଼ିତ। ଏସବୁ ଆମ ଗର୍ବ, ଗୌରବ ଓ ଏକତାର ପ୍ରତୀକ ଅଟେ। ଆମକୁ ଗୌରବାନ୍ୱିତ କରି ଆସୁଥିବା ଏବଂ ଇତିହାସକୁ ରୁଦ୍ଧିମନ୍ତ କରୁଥିବା ବିଶେଷ ଲୋକକଳା ସଂସ୍କୃତି ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ହେଲା ପଟ୍ଟଚିତ୍ର। ପଟ୍ଟଚିତ୍ର ଓଡ଼ିଶାର ଏକ ଜଣାଶୁଣା କଳାରୂପ। ଏହା ଏକ ପାରମ୍ପରିକ ଚିତ୍ର ଯାହା ପୁରାଣ କାହାଣୀ, ଧାର୍ମିକ ବିଷୟବସ୍ତୁ ଏବଂ ଲୋକ କାହାଣୀକୁ ଚିତ୍ରଣ କରିଥାଏ। ପ୍ରାୟତଃ ଭଗବାନ ଜଗନ୍ନାଥଙ୍କ ଉପାସନା, ରାମାୟଣ ଏବଂ ମହାଭାରତର କାହାଣୀ ଉପରେ ଧ୍ୟାନ ଦେଇଥାଏ। ଜଟିଳ ଡିଜାଇନ, ଚମକପ୍ରଦ ରଙ୍ଗ ଏବଂ ସୂକ୍ଷ୍ମ ବିବରଣୀ ପଟ୍ଟଚିତ୍ରକୁ ଓଡ଼ିଶାର କଳା ଐତିହ୍ୟର ଭଣ୍ଡାରରେ ପରିଣତ କରେ। ଦ୍ୱିତୀୟ ହେଲା ପିପିଲିର ଚାନ୍ଦୁଆ କାମ। ଏହି ରଙ୍ଗୀନ ଶିଳ୍ପରେ ସାଜସଜ୍ଜା ଡିଜାଇନ ତିଆରି କରିବା ପାଇଁ ସିଲେଇ ଏବଂ ଏମ୍ବ୍ରଏଡରୀ କପଡ଼ା ଅନ୍ତର୍ଭୁକ୍ତ। ପ୍ରାୟ କାନ୍ପି ଛତା ଏବଂ କାନ୍ଥ ଟାଙ୍ଗିବା ପାଇଁ ବ୍ୟବହୃତ ହୁଏ। ପିପିଲି ଚାନ୍ଦୁଆ କାର୍ଯ୍ୟ ବିଶେଷତଃ ପୁରୀର ରଥଯାତ୍ରା ସମୟରେ ପ୍ରସିଦ୍ଧ। ଏଥିରେ ସ୍ଥାନ ପାଇଥିବା ଫୁଲ, ପ୍ରାଣୀ ଏବଂ ନାନା କିସମର ନୃତ୍ୟ ଚିତ୍ରକଳା ଆଦି ଅତ୍ୟନ୍ତ ମନୋରମ। ତୃତୀୟ ହେଲା ପଥର ଏବଂ କାଠ କାରିଗରୀ। ଓଡ଼ିଶା ଏହାର ସୂକ୍ଷ୍ମ ପଥର ଏବଂ କାଠ କାରିଗରୀ ପାଇଁ ପ୍ରସିଦ୍ଧ, ଯାହା ଏହାର ପ୍ରାଚୀନ ମନ୍ଦିର ଗୁଡ଼ିକରେ ବିଶେଷ ଭାବରେ କୋଣାର୍କ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳେ। କାରିଗରମାନେ ପିଢ଼ି ପରେ ପିଢ଼ି ସେମାନଙ୍କର ଦକ୍ଷତା ଅତିକ୍ରମ କରି ମୂର୍ତ୍ତି ଏବଂ କାରୁକାର୍ଯ୍ୟ ସୃଷ୍ଟି କରିଛନ୍ତି, ଯାହା ଓଡ଼ିଶାର ଗଭୀର ଆଧ୍ୟାତ୍ମିକ ଏବଂ ଧାର୍ମିକ ଐତିହ୍ୟକୁ ପ୍ରତିଫଳିତ କରି। ଚତୁର୍ଥ ହେଲା ତାଳପତ୍ର ଚିତ୍ର। ଏହି ସୂକ୍ଷ୍ମକଳା ଫାର୍ମରେ ଶୁଖିଲା ତଳପତ୍ରର ଖୋଦିତ କିମ୍ବା ଜଟିଳ ଡିଜାଇନ ଚିତ୍ରିତ। ପାରମ୍ପରିକ ଭାବରେ ଏହି କାର୍ଯ୍ୟଗୁଡ଼ିକ ଉପନ୍ୟାସ ଏବଂ ଧାର୍ମିକ ଗ୍ରନ୍ଥଗୁଡ଼ିକର ଦୃଶ୍ୟକୁ ଚିତ୍ରଣ କରିଥାଏ ଏବଂ ସେଗୁଡ଼ିକ ପାଣ୍ଡୁଲିପି ଏବଂ ଶାସ୍ତ୍ର ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା। ପଞ୍ଚମ ହେଲା ସମ୍ବଲପୁରୀ ବସ୍ତ୍ର ଏବଂ ଟେରାକୋଟା ଲୁଣା। ହସ୍ତତନ୍ତ ବସ୍ତ୍ର ବିଶେଷ କରି ସମ୍ବଲପୁରୀ ଶାଢ଼ୀର ଏବଂ ଟେରାକୋଟା ଡିଜାଇନ ପାଇଁ ଓଡ଼ିଶା ପ୍ରସିଦ୍ଧ। ଏହି ଢାଞ୍ଚାଗୁଡ଼ିକ ସୃଷ୍ଟି କରିବା ପାଇଁ ବ୍ୟବହୃତ ଜଟିଳ ଟାଇ ରଙ୍ଗ କୌଶଳ, ବୋଲ୍ଡ ରଙ୍ଗ ଏବଂ ଜ୍ୟାମିତିକ ଡିଜାଇନ ଭିନ୍ନ ଅଟେ। ସମ୍ବଲପୁରୀ ଶାଢ଼ୀ କେବଳ ପୋଷାକ ନୁହେଁ ବରଂ ଓଡ଼ିଶାର ସାଂସ୍କୃତିକ ଗର୍ବର ପ୍ରତିନିଧିତ୍ୱ କରେ। ଷଷ୍ଠ ହେଲା ଗୋଟିପୁଅ ଏବଂ ଛଉ ନୃତ୍ୟ। ଗୋଟିପୁଅ ଏବଂ ଛଉ ଓଡ଼ିଶାର ଲୋକନୃତ୍ୟ। ଏହା ଲୋକ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଗୋଟିପୁଅ ହେଉଛି ଏକ ପାରମ୍ପରିକ ନୃତ୍ୟ ରୂପ ଯାହାକି ଯୁବ ନୃତ୍ୟଶିଳ୍ପୀ ନାରୀ ନୃତ୍ୟ ପରିଧାନ କରେ ଏବଂ ଛଉ ଏକ ସାମରିକ ନୃତ୍ୟ ଯାହା ଜୀବନ୍ତ ଏବଂ ନାଟକୀୟ ଗତିବିଧି ପାଇଁ ଜଣାଶୁଣା। ସପ୍ତମ ହେଲା ସୌରା ଆଦିବାସୀ କଳା। ଓଡ଼ିଶାର ଆଦିବାସୀ ସୌରା ଜନଜାତି ଏକ ସ୍ୱତନ୍ତ୍ର କାନ୍ଥଚିତ୍ର ତିଆରି କରନ୍ତି ଯାହା ଦୈନନ୍ଦିନ ଜୀବନ, ରୀତିନୀତି ଏବଂ ପ୍ରାକୃତିକ ପରିବେଶକୁ ଦର୍ଶାଏ। ଏହି ଆଦିବାସୀ ମୂର୍ତ୍ତିଗୁଡ଼ିକ ସେମାନଙ୍କର ସରଳ ଗଭୀର ପ୍ରତୀକ ସହିତ ଓଡ଼ିଶାର ଲୋକକଳା ଦୃଶ୍ୟର ଏକ ଅତ୍ୟାବଶ୍ୟକ ଅଂଶ। ଏହି ସମସ୍ତ ଲୋକକଳା ଓଡ଼ିଶାର ଗଭୀର ମୂଳ ସାଂସ୍କୃତିକ, ଧାର୍ମିକ ଏବଂ ସାମାଜିକ ପରମ୍ପରାକୁ ପ୍ରତିଫଳିତ କରିଥାଏ। ଏହାର ଲୋକ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତା ପ୍ରଦର୍ଶନ କରନ୍ତି, ଯାହା ଆଜି ସମସାମୟିକ କଳା ଏବଂ କଳାକାରମାନଙ୍କୁ ପ୍ରେରଣା ଯୋଗାଉଛି। ପିଲାମାନେ, ତୁମେ ଲେଖିଲା ବେଳେ ଧାଡ଼ି ସିଧା ଏବଂ ଅକ୍ଷର ଗୋଲ ଗୋଲ କରି ଲେଖିବ। ରହୁଛି। ଅଲ୍ ଦ ବେଷ୍ଟ।